ଆପଣ ଯଦି ଏକ ହନୁମାନ ଭକ୍ତ ତାହେଲେ ଆମ ଏହି କାଟସାଇରେ ଅବସ୍ଥିତ ଏକ ହନୁମାନ ମନ୍ଦିର ପରିଦର୍ଶନ କରନ୍ତୁ। ସର୍ବପ୍ରଥମେ କହୁଥିବି ହନୁମାନଙ୍କ ଭକ୍ତ ଯେତେ ଭଲରେ ଥାଆନ୍ତୁ ସମସ୍ତେ। ଏହା ହେଉଛି ଏକ ମନ୍ଦିର ଘର ଶ୍ରୀ ରାମଚନ୍ଦ୍ରଙ୍କ ଭକ୍ତ ହନୁମାନଙ୍କର। ସେହି ହନୁମାନ ଯିଏ ଯେତେବେଳେ କୁହାଯାଇଥିଲା ଯେ ତମେ ଶ୍ରୀରାମଚନ୍ଦ୍ରଙ୍କୁ କେତେ ଭଲ ପାଅ, କେତେ ଭକ୍ତି କର, ସେ ସମୟରେ ହନୁମାନ ତାଙ୍କ ଛାତି ଚିରି ଶ୍ରୀରାମଚନ୍ଦ୍ରଙ୍କୁ ଦେଖାଇ ଦେଇଥିଲେ। ଏବଂ ଦିନ ଥିଲା ଯେତେବେଳେ ଶ୍ରୀ ରାମଚନ୍ଦ୍ରଙ୍କ ପତ୍ନୀ ସତୀ ସୀତାଙ୍କର ଅପହରଣ ହୋଇଥିଲା। ସେତେବେଳେ ସେ ନିଜ ବୁଦ୍ଧି ଏବଂ ବଳ ମାଧ୍ୟମରେ ଲଙ୍କାପୁରକୁ ଯାଇ ସତୀ ସୀତାଙ୍କର ଖବର ଆଣି ଶ୍ରୀରାମଚନ୍ଦ୍ରଙ୍କୁ ଦେଇଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କ ସହଯୋଗରେ ଏକ ସେତୁବନ୍ଧ ବାନ୍ଧି ରାମଚନ୍ଦ୍ରଙ୍କ ସହ ଲଙ୍କାପୁରକୁ ଯାଇ ରାବଣଙ୍କୁ ପରାସ୍ତ କରିଥିଲେ। ଏହିସବୁ ବାର୍ତ୍ତାକୁ ଆମେ ଅନୁସରଣ କରିବା ପାଇଁ ଏହା ଏକ ମନ୍ଦିର ପ୍ରତିଷ୍ଠା କରାଯାଇଛି ଯେ ଆମ ମନରେ ମଧ୍ୟ ଏକ ନୂତନ ଚିନ୍ତାଧାରା ସୃଷ୍ଟି କରି ଏ ସମାଜକୁ ଏକ ନୂତନ ସମାଜର ମାଧ୍ୟମରେ ଗଢ଼ି ତୋଳିବା। ଜଣା ମୋ ଗାଁରେ ମୋତେ ଜଣା